ଉତ୍କଳ ଆଲୁମିନା ପବ୍ଲିକ ରିଲେସନ ଟିମ୍ ପକ୍ଷରୁ କାଶୀପୁର ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିକିରି ଗେଷ୍ଟ ହାଉସ୍ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ ସାମ୍ବାଦିକମାନଙ୍କ ପରିବାର ନିମନ୍ତେ ଏକ ମେଗା ସ୍ୱାସ୍ଥ୍ୟ ଶିବିର କରିବାକୁ ନିଷ୍ପତ୍ତି ହୋଇଥିବା ପ୍ରକାଶ କରିଥିଲେ। ଏହାସହ ଅଞ୍ଚଳର ବିକାଶ ଓ ସାମ୍ବାଦିକମାନଙ୍କୁ ସହଯୋଗ କରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବକୁ ଉତ୍କଳ ଆଲୁମିନାର ଲୋକସମ୍ପର୍କ ଅଧିକାରୀ ଚୌଧୁରୀ ପ୍ରଣବାନନ୍ଦ ଦାସ ପରିଚାଳନା କରିଥିବା ବେଳେ ସୌମ୍ୟ ପ୍ରକାଶ ଡାଲୁଆ ଓ ତନ୍ମୟ ମହାନ୍ତି ସହଯୋଗ କରିଥିଲେ। ଏଠାରେ ଉପସ୍ଥିତ ସାମ୍ବାଦିକମାନେ ବିଭିନ୍ନ ବିଷୟକୁ ନେଇ ସ୍ୱକୀୟ ମତ ଉପସ୍ଥାପନ କରି ଆଲୋଚନାରେ ଭାଗ ନେଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ପ୍ରତିନିଧି ଆରାରାମ ଭତ୍ରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।